ନମସ୍କାର ଦୋସ୍ତ, ମୁଁ ସୁକାନ୍ତ। ମୋର ଓଡ଼ିଆ ଚ୍ୟାନେଲ୍ ସୁକାନ୍ତ ଓଡ଼ିଆ ସୋସିଆଲ୍ ବ୍ଲଗ୍ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗଞ୍ଜାମରୁ ମୁଁ ସୁକାନ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସିଛି ଆମ ଗଞ୍ଜାମର ପୁରା ପ୍ରସିଦ୍ଧ ମନ୍ଦିର ମା' ଦକ୍ଷିଣକାଳୀ। ଏଇ ଦକ୍ଷିଣକାଳୀ ଅବସ୍ଥିତ ଆମର ଗାଲେରୀ ଗାଁରେ ଅବସ୍ଥିତ। ଏଇ ମନ୍ଦିରଟି ଆପଣ ସାମ୍ନାରେ ମୁଁ ଦୃଶ୍ୟମାନ କରାଉଛି ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ୍ୟାମେରା କରିକି ଦେଖାଉଥିବି, ଦେଖାଉଛି। ଦେଖନ୍ତୁ, ଏ ମନ୍ଦିର ଆମର ଦକ୍ଷିଣକାଳୀ ମା' ପୁରା ପ୍ରସିଦ୍ଧ ମା', ପୁରା ଦକ୍ଷିଣ ଓଡ଼ିଶାର ପୁରା ପ୍ରସିଦ୍ଧ ମା'। ଯେତେ ମା' କାଳୀ ଅଛନ୍ତି, ସବୁଠୁ ବଡ଼ ଭଉଣୀ ୟାଙ୍କୁ କହନ୍ତି। ଏହି ମନ୍ଦିରଟି ଗାଁର ଦାଣ୍ଡ ମଝିରେ ଅବସ୍ଥିତ। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ସାଜସଜା ଦେଖିପାରୁଥିବେ। ଗାଁର ମଝିରେ ଏହି ମନ୍ଦିରଟି ଅବସ୍ଥିତ। ଗାଁର ମଝିରେ ଅବସ୍ଥିତ ଥିବାରୁ ମନ୍ଦିରଟି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଉଛି। ଆପଣମାନେ ଦେଖିକି ଅନୁଭବ କରିପାରୁଥିବେ। ଏଇ ନୀଳ ଆକାଶ ତଳେ ମନ୍ଦିରଟି ଅବସ୍ଥାପିତ। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଶୈଳୀକୁ ଆପଣ ଦେଖିପାରୁଥିବେ ଦୂରରୁ, ବହୁତ ଭବ୍ୟ ଆଉ ଦିବ୍ୟ ଲାଗୁଛି। ଦେଖନ୍ତୁ, ମନ୍ଦିରଟି ସାମ୍ନାରେ ଏକ ସିଂହଟି ଅଛି। ସିଂହଟିର କାରୁକାର୍ଯ୍ୟ ଦେଖିପାରନ୍ତି, ପିତ୍ତଳ କଲରରେ ସିଂହଟି ବନା ହେଇଛି। ସିଂହର ଭବ୍ୟ ରୂପ ଆପଣ ଦେଖିପାରୁଥିବେ। ଆପଣ ସିଂହର ପୁରା ଆକର୍ଷଣୀୟ ଭବ୍ୟ ରୂପେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମନ୍ଦିର ତଳେ, ମନ୍ଦିର ସାମ୍ନାରେ ଏକ ଶିବ ମନ୍ଦିର ସାମ୍ନାରେ ଏହି ସିଂହଟି ଅବସ୍ଥିତ ଅଛି। ମାଙ୍କୁ ଆଗରେ ଏସ୍କଟ କରାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ନିକା ନୀଳ ଆକାଶ ତଳେ ଭବ୍ୟ ମନ୍ଦିରଟେ ତିଆରି ହେଇଛି। ସତେ ଯେମିତି ଲାଗୁଛି ମା ନୀଳ ଆକାଶରୁ ପୃଥିବୀ ପୃଷ୍ଠ, ଧରା ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଏତିକି ମୁଁ କହି ରଖୁଛି କି ଆମର ଭଞ୍ଜନଗର ପାଖରେ ଏ ଗାଲେରୀ ଗାଁଟି ଅବସ୍ଥିତ। ପାଖାପାଖି ଭଞ୍ଜନଗରଠୁ 25-26 କିଲୋମିଟର ହେବ। ଏହି ଯାହାବି ଆମର ଗଞ୍ଜାମରେ ଆମର ଦଣ୍ଡକାଳୀ ପାଳିତ ହୁଏ, ଏହି ମା' ସବୁଠୁ ବଡ଼ ଭଉଣୀ ଆଉ ବହୁତ ପ୍ରସିଦ୍ଧ ମା'। ମା'ଙ୍କର ପ୍ରତିମା ମହିମା ବହୁତ ବଡ଼, ସମସ୍ତେ ମାନନ୍ତି। ହଜାର ହଜାର ଲୋକ ଏଇ ଦଣ୍ଡକାଳୀରେ ଦଣ୍ଡୁଆ ରୂପରେ ଅଂଶଭାଗ ଗ୍ରହଣ କରନ୍ତି। 13 ଦିନ ଖୁବ୍ ଜାକଜକମରେ ପାଳନ କରନ୍ତି ଏବଂ ନୀତି ନିୟମ ପାଳନ କରନ୍ତି। ମା'ଙ୍କର ମହିମା ବହୁତ ଅପାର ଅଛି। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଯେବେ ବି ଆସନ୍ତୁ ଆମର ଗଞ୍ଜାମ ସାଇଡ଼କୁ, ମା' ଗାଲେରୀ ମା' ମନ୍ଦିରକୁ ଦର୍ଶନ କରିବାକୁ ଭୁଲିବେ ନାହିଁ। ଆସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଗାଲେରୀ ଗ୍ରାମକୁ। ଏହି ମନ୍ଦିରଟି ଗାଲେରୀ ଗ୍ରାମ ମଝିରେ ଅବସ୍ଥିତ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପୁରା ଚାରିପଟେ ଦାଣ୍ଡ ମଝିରେ ଏହି ମନ୍ଦିରଟି ଅବସ୍ଥାପିତ। ମୁଁ ଆପଣଙ୍କୁ କ୍ୟାମେରା କରିକି ଚାରିପଟେ ଦେଖାଉଛି। ଦେଖନ୍ତୁ, ଏଇ ମନ୍ଦିର ସାମ୍ନାରେ ଏକ ଆଉର ଏକ ମନ୍ଦିରରେ ସାମ୍ନାରେ ଅଛି, ଦେଖିପାରୁଥିବେ, ଏକ ମୂର୍ତ୍ତି ସ୍ଥାପିତ ଅଛି। ଦେଖନ୍ତୁ, ଏଇ ନୀଳ ଆକାଶ ତଳେ ମନ୍ଦିରଟି କେମିତି କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ, ଭାବପୂର୍ଣ୍ଣ ଦେଖାଯାଉଛି, ବହୁତ ଯାହାକି ହୃଦୟକୁ ଛୁଇଁ ଯାଉଛି। ଆଶା କରୁଛି ଆପଣମାନଙ୍କର ହୃଦୟକୁ ବି ଛୁଇଁ ଯାଉଥିବ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଏକ ଘଣ୍ଟି ଅଛି। ଯେଉଁ ଯେକୌଣସି ଭକ୍ତ ବି ଆସୁଥିବେ, ଏଇ ମନ୍ଦିର ଘଣ୍ଟିକୁ ବଜେଇ ମାଆଙ୍କୁ ପ୍ରାର୍ଥନା କରୁଥିବେ, ମାଆଙ୍କ ପାଦ ତଳେ ନତମସ୍ତକ ହୋଇକି ନିଜର ଦୁଃଖ ଜଣାଉଥିବେ। ନିଜ ଦୁଃଖ ଜଣାଇକି ନିଜର ଦୁଃଖକୁ ନିବାରଣ କରିବା ପାଇଁ ମାଆଙ୍କୁ ପ୍ରାର୍ଥନା କରୁଥିବେ। ମୁଁ ବି ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଦିନ ଗଡ଼ିଗଲାଣି, 12ଟା ଉପରେ ହେଇଗଲାଣି। ମନ୍ଦିର ସାମ୍ନା ତ ଗେଟ୍ ପଡ଼ିଗଲାଣି, ତ ମନ୍ଦିର ଭିତରେ ତ ମାଆଙ୍କୁ ଆପଣଙ୍କୁ କ୍ୟାମେରା କରିକି ଦେଖାଇ ପାରିଲିନି। କିନ୍ତୁ ଆସି ତ ଫେରିକି କାହିଁକି ଯିବି? ତ ମୁଁ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ନୀଳ ଆକାଶ ତଳେ ମନ୍ଦିରର ଭବ୍ୟ ସୌନ୍ଦର୍ଯ୍ୟକରଣ କେସେ କେମିତି ଲାଗୁଛି, ଆମ ହୃଦୟକୁ ଛୁଇଁ ଯାଉଛି। ଆପଣମାନଙ୍କର ହୃଦୟ ବି ଛୁଇଁ ଯାଉଥିବ। ଦେଖୁଥିବେ ଆପଣ, ବହୁତ ଭାବପୂର୍ଣ୍ଣ ଭାବେ ମୁଁ ମାଆଙ୍କ ସାମ୍ନାରେ ନତମସ୍ତକ ହେଇକି ଜୁହାର କରୁଛି। ଆପଣମାନଙ୍କର ସୁଖ ଦୁଃଖରେ